ସ୍ୱାଧୀନତା ଦିବସ ଉପଲକ୍ଷେ ଏସ୍ଡିଆଇ ଅନୁଷ୍ଠାନ ଓ ରେଡ୍କ୍ରସ୍ ସହଯୋଗରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଏହି ଶିବିରରେ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକ ଏହି ଶିବିରରେ ଭାଗ ନେଇ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରିବା ସହିତ ଦେଶପ୍ରେମରେ ରଙ୍ଗୀନ ହୋଇଛନ୍ତି। ଭଲ ଫିଲ୍ ହେଉଛି କି ଯେ ଆମେ ବି କିଛି କରିପାରୁଛୁ ସମାଜ ପାଇଁ, ଯେଉଁମାନଙ୍କୁ ବ୍ଲଡ୍ ଦରକାର ହେବ ଆମ ବ୍ଲଡ୍ ତାଙ୍କୁ ଲାଗିପାରିବ। ଆଣ୍ଡ ଆମ ଇନଷ୍ଟିଚ୍ୟୁଟ୍ ବି ବହୁତ ଆମକୁ ମୋଟିଭେଟ୍ କରିଛି ଏଇ ଜିନିଷ କରିବା ପାଇଁ। ଆମେ ବି ବହୁତ ଇନଷ୍ଟିଚ୍ୟୁଟ୍ର ବି ସାହାଯ୍ୟ ଅଛି ସମାଜ ପ୍ରତି ସେବା କରିବା ପାଇଁ। ମୁଁ ବହୁତ ଖୁସି ଅଛି, କିଛିଟା ବି ସାହାଯ୍ୟ କରିଛି, ଯେଉଁଟାକି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ମୁଁ ଛୋଟ ସାହାଯ୍ୟ କିଛି ଅନ୍ୟ କାହାକୁ ଉପକାରରେ ସାହାଯ୍ୟ ଆସିବ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଭାରତ ସରକାରଙ୍କ ପେଟ୍ରୋଲିୟମ ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପରିଚାଳିତ ଦକ୍ଷତା ବିକାଶ ସଂସ୍ଥାନ ହେଉଛି ଏସ୍ଡିଆଇ। ଜଟଣୀରେ ଥିବା ଏହି ଜାତୀୟ ସ୍ତରର ଦକ୍ଷତା ବିକାଶ ଅନୁଷ୍ଠାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ବିକଶିତ ଓଡ଼ିଶା ଦିଗରେ ରଖାଯାଇଥିବା ସଶକ୍ତ ମୂଳଦୁଆ। ଏହି ମହତ୍ କାମ ଯେଉଁ ଆମର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍, ଆମେ ଚେଷ୍ଟା କରୁଛୁ ଯେମିତି ଆମେ ଦକ୍ଷତାର ଅଛୁ ଆମେ ସମାଜ ସେବାରେ ବି ସେହିଭଳି ଯୋଗଦାନ କରିବାକୁ ଚେଷ୍ଟା କରୁଛୁ। ଆଉ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ଏବଂ ହର୍ ଘର୍ ତିରଙ୍ଗାର ପାଇଁ ଆମର ପିଲାମାନଙ୍କୁ କେମିତି ସମାଜ ସେବାରେ ପାଠପଢ଼ା ସହିତ ଦକ୍ଷତାର ଅଭିବୃଦ୍ଧି ସହିତ କେମିତି ସମାଜ ସେବାରେ ସେମିତି ଆଗକୁ ବଢ଼ିବେ ସେଇଟାକୁ ଆମେ ପ୍ରଚେଷ୍ଟା କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ ଦକ୍ଷତା ସହିତ ପିଲାମାନେ ଏଠି ସମାଜ ସେବା ପାଇଁ ନିଜକୁ ଉପକୃତ କରନ୍ତୁ। ଗୋଟିଏ କଥାରେ ଅଛି, ସମୟ କା ହର୍ କ୍ଷଣ ଅର୍ ରକ୍ତ କା ହର୍ କ୍ଷଣ ଅମୂଲ୍ୟ ଅର୍ ଅତୁଲନୀୟ ହୋତା ହେ। Participating oil companies have put their money to establish this particular institute in a sprawling campus spread across on a 47 acres of land, and the major stakeholder or the anchor stakeholder is Indian Oil Corporation Limited. So this funding has happened from the CSR fund of all these oil companies, and now Indian Oil is anchoring this particular initiative. ଅନୁଷ୍ଠାନର ଏହି ପ୍ରୟାସ ସୃଷ୍ଟି କରିଛି ଏକ ବିରଳ ଉଦାହରଣ। ଦକ୍ଷତା ସହ ଦେଶ ପାଇଁ ଗଢ଼ୁଛି ଦାୟିତ୍ୱ ସମ୍ପନ୍ନ ଯୁବପିଢ଼ି। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।